ଟିକେଟ ଫଟୋ କୁ ଡୁପ୍ଲିକେଟ ଓଠ ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ ଏ ତାର ଡୁପ୍ଲିକେଟ ଫଟୋ କୁ ଡୁପ୍ଲିକେଟ ଓଠ ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ ଆଇ ଲଭ୍ ୟୁ ଚାଇନା ମାଲ ପୁରା ନକଲି ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ୍ ରେ ଖାଲି ଆ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି ଫେସବୁକ୍ ରେ ଖାଲି ଅଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି ଫେସବୁକ୍ ରେ ଖାଲି ଆ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ୍ ରେ ଖାଲି ଅଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି ସୁକୁଟି ସାହୁ।